ବାପାଙ୍କୁ ଟିକେ କହିକି ବାହାରର ଏଇ ଜାଗାଟାକୁ ଟିକେ ସଫା କରିଦେଇଥିଲି, କାହିଁକିନା ଏଠି ଆମର ଟିକେ ଚୁଲି ବିଛା ହେବ। ଶୀତ ଦିନରେ ବାହାରେ ଚୁଲିରେ ରୋଷେଇ କରିବାକୁ ବହୁତ ହି ଭଲ ଲାଗେ। ବାପା ତାଙ୍କ ପୁରା ଦେଖନ୍ତୁ କେତେ ସୁନ୍ଦର ପୁରା ସଫା କରିଦେଲେ। ମୁଁ ତାପରେ ମାଟି ବାଲି ଆଉ ଗୋବର ଦେଇକି ସେଟାକୁ ପୁରା ଲିପି ଦେଇଥିଲି। ତାପରେ ମୋର ଗାଧୋଇ ପାଧୋଇ ରୋଷେଇ କାମ ଆସି ସାରି ଦେଇଥିଲି। ଯେହେତୁ ଟିକେ ଲେଟ୍ ହେଇଯାଇଥିଲା ତ ଦେଖନ୍ତୁ ମୋର ଏଠି ରୋଷେଇ କ'ଣ ହେଇଛି। ମୁଁ ଏଠି ଟିକେ ଡାଲି କରିଦେଇଥିଲି, ଆଉ ହେଉଛି ଭାତ ବି ମୋର ହେଇଯାଇଥିଲା। ତାପରେ ଏଠି ହେଉଛି ଫୁଲକୋବି ଆଳୁ କଷା କରିଦେଇଥିଲି। ତାପରେ ଆସି ଝିଅକୁ ଦେଖିଲା ବେଳକୁ ବାପା ତାଙ୍କର ଏଠି ବାଡ଼ିରେ କାମ କରୁଛନ୍ତି। ସୁନା ତାଙ୍କୁ ଜମା କାମ କରିବାକୁ ଦେଉନି, ଖାଲି ତାଙ୍କ ପଛେ ପଛେ ବୁଲୁଛି ଦେଖୁନାହାନ୍ତି। ଖାଲି ଏଇଟା ନେଇଯା ସେଟା ନେଇଯା, ଏଟା ଦେଇଯା ସେଟା ଦେଇଯା, ଏମିତି ତାର ଚଲେଇଛି ତା ଅଜା ସାଙ୍ଗରେ। ତାପରେ ବାପା ତାଙ୍କର ଆସିଲେ ଗାଧୋଇବା ପାଇଁ, ସେ ତାଙ୍କର ତେଲ ଲଗାଇବା ପାଇଁ ବସିଛନ୍ତି। ସୁନା ଦେଖୁନାହାନ୍ତି, ସେ ନେଇକି ତେଲ ଗୁଡ଼ା ତାଙ୍କ ପିଠିରେ ଲଗାଇ ଦେଉଛି। ବାପା ତାକୁ କହୁଛନ୍ତି କ'ଣ ସବୁ ସେଇ ଗୋଟେ ପଟେ ଲଗାଇ ଦେବୁ ନା, ଏପଟେ ଲଗାଉନୁ। ସେ ତାର କେବଳ ସେଇ ଗୋଟେ ପଟେ। ସମସ୍ତେ ଖାଇସାରିଲା ପରେ ମୁଁ ଟିକେ ଏଠି ବସି ଖାଇ ଦେଇଥିଲି। ଆଉ ତାପରେ 4ଟା ବେଳକୁ ବାପା ତାଙ୍କର ଚୁଲି ତିଆରି ହେବ ବୋଲି ଗାତ ଖୋଳି ଦେଇଥିଲେ। ଗାତ ଖୋଳା ସରିବା ପରେ ବୋଉ ଆଉ ବାପାଙ୍କର ମିଶିକି ଏଠି ଚୁଲିଟାକୁ ତିଆରି କରିଦେଇଥିଲେ। ସୁନାକୁ ଦେଖୁନାହାନ୍ତି, ସିଏ ସବୁ ଦେଖୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସେୟାର କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।